ଦୀପା ମ୍ୟାଡମ୍, ଆପଣ କେମିତି ଅଛନ୍ତି? ହଁ, ମୁଁ ଭଲ ଅଛି, ଧନ୍ୟବାଦ। ଗତଥର ଦେଖିଥିଲୁ ଯେ ବାଇବଲ ଏହି ପୃଥିବୀରେ ଚିରଦିନ ଜୀବିତ ରହିବାର ଆଶା ଦିଏ। ଆଉ ମୁଁ ଏ ବିଷୟରେ ଆପଣଙ୍କୁ ଗୋଟେ ପୁସ୍ତିକା ଦେଇଥିଲି। ହଁ, ମୁଁ ତାକୁ ଖୋଲିକି ଦେଖିଲି, କିନ୍ତୁ ପଢ଼ିବା ପାଇଁ ଏଯାଏଁ ସମୟ ପାଇନି। ଆଚ୍ଛା, ମୁଁ କହିଥିଲି ବାଇବଲରୁ ଦେଖିବା ପୃଥିବୀରେ ସଦାକାଳ ଜୀବିତ ରହିବା ପାଇଁ ଆମକୁ କ'ଣ କରିବାକୁ ହେବ। ବାଇବଲ ଏହାର ଉତ୍ତର ଗୀତ ସଂହିତା 37 ଓ 34 ପଦରେ ଦିଏ। ଆପଣ ଏ ପଦଟି ପଢ଼ିବେ କି? ହଁ, ସଦାପ୍ରଭୁଙ୍କର ଅନୁସରଣ କର ଓ ତାହାଙ୍କ ପଥ ରକ୍ଷା କର। ତହିଁରେ ସେ ତୁମ୍ଭକୁ ଦେଶାଧିକାର ନିମନ୍ତେ ଉନ୍ନତ କରିବେ। ଦୁଷ୍ଟମାନେ ଉଚ୍ଛିନ୍ନ ହେବା ସମୟରେ ତୁମ୍ଭେ ତାହା ଦେଖିବ। ଧନ୍ୟବାଦ। ଏହା କହେ ଯେ ଆମେ ଦେଶାଧିକାର କରିପାରିବା। ମନେ ପକାନ୍ତୁ, ଆମେ ଯେଉଁ ପଦ ପଢ଼ିଥିଲୁ ସେଠି ଥିଲା ଧାର୍ମିକ ଦେଶାଧିକାର କରିବ। କିନ୍ତୁ ଯଦି ଆମେ ଏଭଳି ଭବିଷ୍ୟତ ଚାହୁଁ, ତେବେ ଏ ପଦ ଅନୁସାରେ ଆମକୁ 2ଟା କାମ କରିବାକୁ ହେବ। ଆପଣ ଧ୍ୟାନ ଦେଲେ ତାହା କ'ଣ? ସଦାପ୍ରଭୁଙ୍କର ଅନୁସରଣ କରିବା? ଠିକ୍ କହିଲେ। ତାମାନେ ଆମକୁ ସଦାପ୍ରଭୁ ବା ଈଶ୍ୱରଙ୍କ ଉପରେ ଭରସା ରଖିବାକୁ ହେବ, ନିଜ ଉପରେ କିମ୍ବା ମଣିଷମାନଙ୍କ ଉପରେ ନୁହେଁ। ଆମକୁ ଈଶ୍ୱରଙ୍କ ମାର୍ଗଦର୍ଶନରେ ଚାଲିବାକୁ ହେବ। ଆଉ ଗୋଟେ କ'ଣ କରିବାକୁ ହେବ? ଠିକ୍ ତାପରେ ଲେଖା ଅଛି, ତାହାଙ୍କ ପଥ ରକ୍ଷା କରିବା। ହଁ, ତାମାନେ ଈଶ୍ୱରଙ୍କ ଆଜ୍ଞା ଅନୁସାରେ ଜୀବନଯାପନ କରିବାକୁ ହେବ। କିନ୍ତୁ ଆମେ କିପରି ଜୀବନଯାପନ କରିବା, ସେ ବିଷୟରେ ଈଶ୍ୱର ଆମଠୁ କ'ଣ ଚାହାନ୍ତି, ଆରଥରକୁ ଦେଖିବା।